ଜଙ୍ଗଲ ପାଖରେ ଗୋଟିଏ ଛୋଟ ଗାଁଟିଏ ଥାଏ। ସେହି ଗାଁରେ ବହୁତ କମ୍ ଲୋକ ବାସ କରନ୍ତି। ସେହି ଗ୍ରାମରେ କଇଁ ନାମକ ଜଣେ ଭୟଙ୍କର ଡାହାଣୀ ରହୁଥିଲା। ସେ କେବେ ହେଲେ ଦିନ ବେଳେ ଘରୁ ବାହାରେ ନାହିଁ ଏବଂ ରାତି ହେଲେ ସେହି ଗ୍ରାମର ଛୋଟ ପିଲାମାନଙ୍କୁ ମାରି ତାଙ୍କ ରକ୍ତ ପିଉଥାଏ। ଏମିତି କିଛି ଦିନ ଗଲା ପରେ ସେହି ଗ୍ରାମବାସୀମାନେ ଡାହାଣୀ ବିଷୟରେ ଜାଣିବାକୁ ପାଇଲେ ଏବଂ ସମସ୍ତେ ଗ୍ରାମବାସୀ ମିଶି କଇଁକୁ ତାଙ୍କ ଗ୍ରାମରୁ ତଡ଼ିଦେଲେ। ସେ ବାଧ୍ୟ ହୋଇ ଏକୁଟିଆ ଜଙ୍ଗଲ ଆର ପାଖରେ ଗୋଟିଏ ଘର କରି ରହିଲା। କିନ୍ତୁ ସେ ସେଠାରେ କୌଣସି ଶିକାର ପାଇଲା ନାହିଁ। ବହୁତ ଦିନ ରକ୍ତ ନ ପିଇ ସେ ବିରକ୍ତ ହୋଇଗଲା ଏବଂ ମନେ ମନେ ଭାବିଲା, ଆରେ ଏବେ ତ ମୁଁ ଆଉ ମଣିଷ ରକ୍ତ ପିଇବାକୁ ପାଇବି ନାହିଁ। ହଉ ଯାଏ, ଏଇ ଜଙ୍ଗଲର ପଶୁ ରକ୍ତ ପିଇ ମୋ ଭୋକ ମେଣ୍ଟାଇ ଦିଏ। ସେହି ଦିନଠାରୁ ସେ ସବୁଦିନ ରାତିରେ ଜଙ୍ଗଲକୁ ଯାଇ ପଶୁପକ୍ଷୀଙ୍କ ରକ୍ତ ପିଇବାକୁ ଲାଗିଲା। ଜଙ୍ଗଲରେ ଯେତେ ସବୁ ପଶୁପକ୍ଷୀ ଭୟଭୀତ ହୋଇଗଲେ। ରାତିରେ ସେମାନେ ବସା ଓ ଗୁମ୍ଫାରୁ ବାହାରିବା ବନ୍ଦ କରିଦେଲେ। ଏମିତି କିଛି ଦିନ ଗଲା ପରେ ଦିନେ ଜଙ୍ଗଲରେ ସମସ୍ତେ ପଶୁପକ୍ଷୀ ଏକାଠି ହୋଇ ବିଚାର କଲେ, ଆଉ କେତେ ଦିନ ଏମିତି ଡରି ଡରି ଆମେ ଭୋକରେ ରହିବା? ଭୋକରେ ମରିବା ନା କଣ? କିଛି ଗୋଟେ କରିବାକୁ ପଡିବ ଆମକୁ। ଯଥାଶୀଘ୍ର ଏଇ ଡାହାଣୀକୁ ଜଙ୍ଗଲରୁ ବାହାର କରିବାକୁ ପଡିବ। ହଁ ହଁ, ମୁଁ ବି ତମମାନଙ୍କ କଥାରେ ରାଜି। ସେମାନେ ସିଦ୍ଧାନ୍ତ ନେଲେ ଯେ ଡାହାଣୀଟି ଘରେ ଥିବା ବେଳେ ତା ଘରକୁ ନିଆଁ ଲଗାଇ ଦେବେ। ଦିନେ ସୁଯୋଗ ଦେଖି ଡାହାଣୀ ଶୋଇଥିବା ବେଳେ ତା ଘରକୁ ନିଆଁ ଲଗାଇଦେଲେ। ଘର ସହିତ ଡାହାଣୀଟି ମଧ୍ୟ ସେହି ନିଆଁରେ ଜଳିଗଲା। ତା ପରଠାରୁ ସେହି ଜଙ୍ଗଲର ପଶୁପକ୍ଷୀମାନେ ଟିକେ ଶାନ୍ତିରେ ନିଶ୍ୱାସ ମାରିଲେ ଓ ଆଗ ଭଳି ବହୁତ ଖୁସିରେ ରହିଲେ। ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିଦିଅ ଏବଂ ଆହୁରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର।